ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବିଷ୍ଣୁଚରଣ ବାରିକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଉକ୍ତ ଚ୍ୟାନେଲ୍କୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କର ସିଂହ ରାଶି ବା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, କେବଳ ନାମ ରାଶି ହେଉଛି ସିଂହ ରାଶି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଦେଖିବାର ଆବଶ୍ୟକତା ରହିଛି। ପ୍ରତିକାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିରେ ସୂର୍ଯ୍ୟଦେବଙ୍କର ପ୍ରଭାବ ରହିବ। ତେବେ ସୂର୍ଯ୍ୟ ଦେବତା 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ମକର ରାଶିରେ ଚଳନ କରିବେ ଏବଂ ଆପଣଙ୍କ ରାଶିର ଷଷ୍ଠ ଭାଗର ଫଳ ପ୍ରଦାନ କରିବେ। ତେବେ 12 ଫେବୃଆରୀ ବା କୁମ୍ଭ ସଂକ୍ରାନ୍ତି ଠାରୁ 28 ଫେବୃଆରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚଳନ କରିବେ ଏବଂ ଆପଣଙ୍କ ରାଶିରେ ବୁଧ ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହିବ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ନିଜ ମନ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଅସୁସ୍ଥ ମଧ୍ୟ ରହିପାରନ୍ତି। ତେବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଠିକ୍ ସମୟରେ ଔଷଧର ବ୍ୟବହାର କରନ୍ତୁ ଏବଂ ନିଜ ବାଣୀକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ନିଜ ବାଣୀକୁ ନିୟନ୍ତ୍ରଣ କରନ୍ତୁ। ବାଣୀ ଯେତେ ସୁନ୍ଦର ହେବ, ଆପଣଙ୍କ ବୁଧ ଷ୍ଟ୍ରଙ୍ଗ ରହିବେ, ବୁଧ ଦେବତା ଆପଣଙ୍କର ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇଯିବ। ଏତଦ୍ ବ୍ୟତୀତ କାହାର ବ୍ୟକ୍ତିଗତ କଥାରେ ମତଭେଦ କରନ୍ତୁ ନାହିଁ, ଅନ୍ୟଥା ଅସୁବିଧାରେ ପଡ଼ିପାରନ୍ତି ଏବଂ କର୍ତ୍ତବ୍ୟରେ ଅବହେଳା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତି ସାଧ୍ୟ ହୋଇପାରେ। ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଶତ୍ରୁ ଚିନ୍ତା, ଋଣ ଏବଂ ରୋଗ, ଏହାଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ପୋଲିସ ବା କୋର୍ଟ କଚେରୀ ଠାରୁ ମଧ୍ୟ ଦୂରେଇ ରହିବାର ଆବଶ୍ୟକତା ରହିଛି, ଅନ୍ୟଥା ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କୁ ମିଠା ଶତ୍ରୁ ଦେଖାଦେବେ। ଆପଣଙ୍କୁ ଲାଗୁଥିବ ମୋର ଶତ୍ରୁ କେହି ନାହାନ୍ତି, କିନ୍ତୁ ଶତ୍ରୁମାନେ ଆପଣଙ୍କୁ ତଳେ ପକାଇବା ପାଇଁ ପ୍ରୟାସ କରୁଥିବେ। ଏଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ବିବାହ ମାଙ୍ଗଲ୍ୟ କାର୍ଯ୍ୟ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଦାମ୍ପତ୍ୟ ଜୀବନରେ ଯଦି କିଛି ଉତ୍ଥାନ ପତନ ଥିଲା, ତାହେଲେ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ପତିପତ୍ନୀମାନଙ୍କର ଦୂରଯାତ୍ରା ମଧ୍ୟ ରହିଛି। ଆଉ ଗୋଟେ କଥା ବନ୍ଧୁଗଣ, ଦାମ୍ପତ୍ୟ ଜୀବନରେ ସନ୍ଦେହ ରହିବା ଅନୁଚିତ। ଅଯଥା କଳହର ଆଶଙ୍କା ରହିଛି। ଅଯଥା କଳହ ସୃଷ୍ଟି ହୋଇପାରେ ଆପଣଙ୍କର। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଯାନବାହନ ଚଳାଚଳ ପ୍ରତି ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ବିଦ୍ୟାର୍ଥୀମାନେ। କିନ୍ତୁ ପରିଶ୍ରମର ଆବଶ୍ୟକତା ରହିଛି। ପରିଶ୍ରମ ତୁମକୁ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ମିଳିବନି। ଦେଖନ୍ତୁ ବନ୍ଧୁଗଣ, ଗୁରୁଜନଙ୍କର କଥା ମାନି ଚଳିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଗୁରୁଜନଙ୍କ ସଜେସନ୍ ବା ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ଆଗେଇ ନେବ ଆପଣଙ୍କ ଚଲାପଥରେ। ଚାକିରି ଛାଡ଼ିବା ବା ଆପଣ ଯେଉଁଠି ବ୍ୟବସାୟ କରୁଛନ୍ତି, ତା'ର ସ୍ଥାନ ପରିବର୍ତ୍ତନ କରିବା ଏବେ ପାଇଁ ଏଇଟା ଟିକେ ଅନୁଚିତ ରହିବ ଆପଣଙ୍କ ପାଇଁ। ଆପଣ ଯେଉଁଠି ବି ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଥିରେ ହିଁ ଜୀବନ ନିର୍ବାହ କରନ୍ତୁ। ଏହି କିଛି ଦିନ ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। କାରଣ ସ୍ୱାଭାବିକ କଥା, ଏବେ ଆପଣଙ୍କ ରାଶିରେ ଶନିଙ୍କ ଢାୟା ଚାଲିଛି ଏବଂ ଏହା 29 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ମାସରୁ ଆପଣଙ୍କୁ ଟିକେ ସାବଧାନତା ରକ୍ଷା କରିବାର ଆବଶ୍ୟକତା ରହିଛି। ପଜିଟିଭ୍ ଥଟ୍ ନେଇ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭ ଫଳ ପାଇବେ। ଏବଂ ସ୍ନାନ କରିସାରିବା ପରେ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଅଧିକରୁ ଅଧିକ ଶୁଭ ଫଳ ଆପଣ ପାଇପାରିବେ ଏବଂ ଶନିଦେବଙ୍କ ଦର୍ଶନ ମଧ୍ୟ ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ଶନି ମହାରାଜଙ୍କୁ ଦର୍ଶନ କରିନିଅନ୍ତୁ। ଆପଣଙ୍କ ଉପରେ ଶନିଙ୍କର ଯେଉଁ ପ୍ରକୋପ ଅଛି, ତାହା ଏତେ ବି ପ୍ରଭାବଶାଳୀ ହେବ ନାହିଁ। ତାଙ୍କ କୃପାରୁ ଆପଣ ସୁରୁଖୁରୁରେ ଆପଣଙ୍କର ଏଇ କିଛି ମାସ କଟିଯିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।